ଆଜିର ଭିଡ଼ିଓରେ ଆମେ ଓଡ଼ିଶାର ବିଧାନସଭା ସମ୍ବନ୍ଧରେ ଆଲୋଚନା କରିବା, ଯାହାକି ଆପଣ ସମସ୍ତେ ଜାଣିଛନ୍ତି। ଏପ୍ରିଲ 1 1936ରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳିଥିଲା। ତେଣୁ ଏହି ଦିନଟିକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁ। ଓଡ଼ିଶାର ବିଧାନସଭାରେ ସଭ୍ୟ ସଂଖ୍ୟା ହେଉଛି 147। ଏହାର କାର୍ଯ୍ୟକାଳ ହେଉଛି 5 ବର୍ଷ ଏବଂ ଏହା ଭୁବନେଶ୍ୱରରେ ଅବସ୍ଥିତ। 2019ର ନିର୍ବାଚନ ଶେଷ ହୋଇଯାଇଛି। ବିଧାନସଭାର ଫଳାଫଳ ଆପଣ ସମସ୍ତେ ଜାଣିଛନ୍ତି। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ରହିଥିଲା 2019ରେ ହିଞ୍ଜିଳି ଏବଂ ବିଜେପୁର। ହିଞ୍ଜିଳି ଯାହାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଏବଂ ବିଜେପୁର ବରଗଡ଼ ଜିଲ୍ଲାରେ ଅବସ୍ଥିତ। ମୁଖ୍ୟମନ୍ତ୍ରୀ ନିଜ ପାଖରେ ଗୃହ ବିଭାଗ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଦାୟିତ୍ୱ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନିଜ କ୍ୟାବିନେଟ୍ରେ 11ଟି କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଜାଗା ଦେଇଛନ୍ତି ବା ସ୍ଥାନ ଦେଇଛନ୍ତି। ପ୍ରଥମେ ରହିଛନ୍ତି ବିକ୍ରମ କେଶରୀ ଆରୁଖ। ନିର୍ବାଚନ ମଣ୍ଡଳୀ ରହିଛି ଭଞ୍ଜନଗର, ଯାହାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ତାଙ୍କୁ ଜଙ୍ଗଲ, ପରିବେଶ ଏବଂ ସଂସଦ ବ୍ୟାପାର ଦାୟିତ୍ୱ ଦିଆଯାଇଛି। ତାପରେ ରହିଛନ୍ତି ଟୁକୁନି ସାହୁ। ନିର୍ବାଚନ ମଣ୍ଡଳୀ ହେଉଛି ଟିଟଲାଗଡ଼, ଯାହାକି ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ସେ ମହିଳା ଓ ଶିଶୁ ବିକାଶ ବିଭାଗର ମନ୍ତ୍ରୀ ଅଟନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିର୍ବାଚନ ମଣ୍ଡଳୀ ରହିଛି ଆଠଗଡ଼, ଯାହାକି କଟକ ଜିଲ୍ଲାରେ ଅବସ୍ଥିତ। ସେ ସମବାୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଅଟନ୍ତି। ନିରଞ୍ଜନ ପୂଜାରୀ, ନିର୍ବାଚନ ମଣ୍ଡଳୀ ରହିଛି ସୋନପୁର। ତାଙ୍କୁ ଅବକାରୀ ବିଭାଗ ଏବଂ ଅର୍ଥ ବିଭାଗର ଦାୟିତ୍ୱ ଦିଆଯାଇଛି। ପ୍ରଫୁଲ୍ଲ କୁମାର ମଲ୍ଲିକ, ନିର୍ବାଚନ ମଣ୍ଡଳୀ ରହିଛି କାମାକ୍ଷାନଗର, ଢେଙ୍କାନାଳ। ତାଙ୍କୁ ଇସ୍ପାତ, ଖଣି ଏବଂ ପୂର୍ତ୍ତ ବିଭାଗର ଦାୟିତ୍ୱ ଦିଆଯାଇଛି। ତା ସହିତ ସେ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଅଟନ୍ତି। ନବକିଶୋର ଦାସ, ନିର୍ବାଚନ ମଣ୍ଡଳୀ ରହିଛି ଝାରସୁଗୁଡ଼ା। ସେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ଅଟନ୍ତି। ଅରୁଣ କୁମାର ସାହୁ, ନିର୍ବାଚନ ମଣ୍ଡଳୀ ରହିଛି ନୟାଗଡ଼। ସେ କୃଷି ଓ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଅଟନ୍ତି। ସୁଦାମ ମାରାଣ୍ଡି, ନିର୍ବାଚନ ମଣ୍ଡଳୀ ରହିଛି ବାଙ୍ଗିରିପୋଷି, ଯାହାକି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ତାଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଦାୟିତ୍ୱ ଦିଆଯାଇଛି। ପଦ୍ମନାଭ ବେହେରା, ନିର୍ବାଚନ ମଣ୍ଡଳୀ ରହିଛି ବୀର ମହାରାଜପୁର, ଯାହାକି ସୁବର୍ଣ୍ଣପୁର ଜିଲ୍ଲାରେ ଅବସ୍ଥିତ। ସେ ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀ ଅଟନ୍ତି। ସୁଶାନ୍ତ ସିଂ, ନିର୍ବାଚନ ମଣ୍ଡଳୀ ରହିଛି ଭାଟଲି, ଯାହାକି ବରଗଡ଼ ଜିଲ୍ଲାରେ ଅବସ୍ଥିତ। ତାଙ୍କୁ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ବିଭାଗର ଦାୟିତ୍ୱ ଦିଆଯାଇଛି। ଶେଷରେ ରହିଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ପ୍ରତାପ ଜେନା। ନିର୍ବାଚନ ମଣ୍ଡଳୀ ରହିଛି ମାହାଙ୍ଗା, ଯାହାକି କଟକ ଜିଲ୍ଲାରେ ଅବସ୍ଥିତ। ତାଙ୍କୁ ପଞ୍ଚାୟତିରାଜ, ଆଇନ ଓ ନଗର ଉନ୍ନୟନ ବିଭାଗର ଦାୟିତ୍ୱ ଦିଆଯାଇଛି। ଠିକ୍ ସେହିଭଳି ମୁଖ୍ୟମନ୍ତ୍ରୀ ନିଜ ମନ୍ତ୍ରିମଣ୍ଡଳରେ 9 ଜଣ ରାଷ୍ଟ୍ରମନ୍ତ୍ରୀ ଅର୍ଥାତ୍ ସ୍ୱତନ୍ତ୍ର ପ୍ରଭାରୀଙ୍କ ଦାୟିତ୍ୱ ଦିଆଯାଇଛି ବା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରଥମେ ରହିଛି ଅଶୋକ ଚନ୍ଦ୍ର ପଣ୍ଡା, ଯାହାଙ୍କ ନିର୍ବାଚନ ମଣ୍ଡଳୀ ରହିଛି ଏକାମ୍ର, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ସେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ସରକାରୀ ଉଦ୍ୟୋଗ ଏବଂ ସାମାଜିକ ନିରାପତ୍ତା ବିଭାଗ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦ୍ୱିତୀୟ ରହିଛନ୍ତି ସମୀର ରଞ୍ଜନ ଦାସ। ନିର୍ବାଚନ ମଣ୍ଡଳୀ ରହିଛି ନିମାପଡ଼ା, ଯାହାକି ପୁରୀ ଜିଲ୍ଲାରେ ଅବସ୍ଥିତ। ତାଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ଦାୟିତ୍ୱ ଦିଆଯାଇଛି। ପଦ୍ମିନୀ ଦିଆନ, ନିର୍ବାଚନ ମଣ୍ଡଳୀ ରହିଛି କୋଟପାଡ଼, ଯାହାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ତାଙ୍କୁ ହସ୍ତତନ୍ତ ଏବଂ ହସ୍ତଶିଳ୍ପ ବିଭାଗର ଦାୟିତ୍ୱ ଦିଆଯାଇଛି। ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ନିର୍ବାଚନ ମଣ୍ଡଳୀ ରହିଛି ସିମୁଳିଆ, ଯାହାକି ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ସେ ପର୍ଯ୍ୟଟନ, ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗର ମନ୍ତ୍ରୀ ଅଟନ୍ତି। ଦିବ୍ୟଶଙ୍କର ମିଶ୍ର, ନିର୍ବାଚନ ମଣ୍ଡଳୀ ରହିଛି ଜୁନାଗଡ଼, ଯାହାକି କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ସେ ଶକ୍ତି ଓ ଶିଳ୍ପ ବିଭାଗ, ତା ସହିତ ଏମ୍ଏସ୍ଏମ୍ଇର ରାଷ୍ଟ୍ରମନ୍ତ୍ରୀ ଅଟନ୍ତି। ତାପରେ ରହିଛନ୍ତି ପ୍ରେମାନନ୍ଦ ନାୟକ। ନିର୍ବାଚନ ମଣ୍ଡଳୀ ରହିଛି ତେଲକୋଇ, ଯାହାକି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ସେ କୌଶଳ ବିକାଶ ଓ ବୈଷୟିକ ବିଭାଗର ମନ୍ତ୍ରୀ ଅଟନ୍ତି। ରଘୁନନ୍ଦନ ଦାସ, ନିର୍ବାଚନ ମଣ୍ଡଳୀ ରହିଛି ବାଲିକୁଦା ଏରସମା, ଯାହାକି ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ତାଙ୍କୁ ଜଳ ସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ ଦାୟିତ୍ୱ ଦିଆଯାଇଛି। ତୁଷାରକାନ୍ତି ବେହେରା, ନିର୍ବାଚନ ମଣ୍ଡଳୀ ରହିଛି କାକଟପୁର, ଯାହାକି ପୁରୀ ଜିଲ୍ଲାରେ ଅବସ୍ଥିତ। ତାଙ୍କୁ କ୍ରୀଡ଼ା, ଯୁବ ବ୍ୟାପାର ଏବଂ IT ବିଭାଗ ଦାୟିତ୍ୱ ଦିଆଯାଇଛି। ଶେଷରେ ରହିଛନ୍ତି ଜଗନ୍ନାଥ ସାରକା। ନିର୍ବାଚନ ମଣ୍ଡଳୀ ରହିଛି ବିଷମ କଟକ, ଯାହାକି ରାୟଗଡ଼ା ଜିଲ୍ଲାରେ ଅବସ୍ଥିତ। ସେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗର ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରିୟ ବନ୍ଧୁଗଣ,